प्रधान ଶକ୍ତି ବିଭାଗର ଛତ୍ରୀ ଅଛି। ମୁଁ ଆଜି କିଛି ବାୟୁମଣ୍ଡଳ ବିଷୟରେ କହିବାକୁ ବାୟୁମଣ୍ଡଳ ଆମ ପୃଥିବୀକୁ ଚତୁର୍ଥ କରିକି ଗ୍ୟାସ ବଳକୁ ବାୟୁମଣ୍ଡଳ କୁହାଯାଏ। ଶିକ୍ଷା ପାଇଁ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବାୟୁମଣ୍ଡଳରେ 5ଟି ସ୍ତର ଅଛି। ସେଗୁଡ଼ିକ ନାମ ଟ୍ରପୋସ୍ଫିୟର, ମେସୋସ୍ଫିୟର, ଟ୍ରପୋସ୍ଫିୟର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହି ସ୍ତରଟି ପୃଥିବୀକୁ ଲାଗି ରହିଛି। ଏହାର ଉଚ୍ଚତା 12 କିଲୋମିଟର, ମେରୁ ଅଞ୍ଚଳରେ 8 କିଲୋମିଟର, ବିଷୁବ ଅଞ୍ଚଳରେ 16 କିଲୋମିଟର। ଏହି ସ୍ତରରେ ଜୀବଜଗତ ରହିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସ୍ତରରେ ଗୁରୁତ୍ୱ ଜଳବାଷ୍ପ ଥାଏ। ଜଳବାୟୁ ପାଣିପାଗ ସମସ୍ତ ଘଟଣା ଯଥା ବୃଷ୍ଟିପାତ, କୁହୁଡ଼ି, କୁଆପଥର ଆଦି ସବୁ ଏହି ସ୍ତରରେ ହିଁ ଘଟିଥାଏ। ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଉଚ୍ଚତା 50 କିଲୋମିଟର। ଏହି ସ୍ତରରେ ଗୁରୁତ୍ୱ ଜଳବାଷ୍ପ ନଥାଏ। ଏହି ସ୍ତରରେ ବିମାନ ଚଳାଚଳ ପାଇଁ ଅତି ସୁବିଧା ଥାଏ। ଏହି ସ୍ତରରେ ଓଜୋନ ଗ୍ୟାସ ରହିଛି। ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବର ଆକୁ ରକ୍ଷା କରିଥାଏ। ଷ୍ଟ୍ରାଟୋସ୍ଫିୟର ଉପରକୁ ମେସୋସ୍ଫିୟର। ମେସୋସ୍ଫିୟର ଉଚ୍ଚତା 80। ଏହା ଉଚ୍ଚତା ବଢ଼ିବା ସହିତ ତାପମାତ୍ରା କମିଥାଏ। ମେସୋସ୍ଫିୟର ଉପରକୁ ଥର୍ମୋସ୍ଫିୟର। ଥର୍ମୋସ୍ଫିୟରର ଉଚ୍ଚତା 80 କିଲୋମିଟର। ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଥର୍ମୋସ୍ଫିୟର ସ୍ତରଟିରୁ ସମସ୍ତ ଆୟତନ କଣିକାଗୁଡ଼ିକ ବର୍ଦ୍ଧିତ ହୋଇଥାଏ। ଏହାକୁ ଆୟନୋସ୍ଫିୟର କୁହାଯାଏ। ଆୟନୋସ୍ଫିୟରର ଉଚ୍ଚତା 80 କିଲୋମିଟର 400 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ଆୟନୋସ୍ଫିୟର ଯୋଗୁଁ ଭୂସ୍ତରକୁ ବୈତରଣୀ ପ୍ରସାରଣ ସମ୍ଭବ ହୋଇଥାଏ। ଥର୍ମୋସ୍ଫିୟର ଉପରକୁ ଏକ୍ସୋସ୍ଫିୟର। ବାୟୁମଣ୍ଡଳର 22 ସ୍ତରଟି ଏକ୍ସୋସ୍ଫିୟର। ସେଠାରେ ବାୟୁ ଅତି ପତଳା ଥାଏ, ଯେପରି ହିଲିୟମ୍ ଓ ଜାର୍ମାନ ହାଲୁକା ଗ୍ୟାସ ଥାଏ।